କଥା ତେତାଳିଶ କଲେସିଆର ଶୁରୁଆତ ଫିରଦୋସ ଯୀଶୁର ସ୍ୱର୍ଗ ୱାପିସ ନାସିପିଛୁ ଚେଲା ହରି ୟରୁସଲେମ କେ ରୁକୁନ୍ଦେ ଯେଉଁକି ଯୀଶୁଏ ହତେନ୍ଲା କର୍ମେଲା ହୁକୁମ ଦେଉନ୍ଦୁଥିଓ ହତିଞ୍ଚେରେ ବିଶ୍ୱାସୀ ମନୁଷ୍ୟ ଲଗାତାର କଠା ପ୍ରାର୍ଥନା କର୍ମେ ତେଇଏ କଠା ଫିରେନ୍ ଥାକଦେଥେ ହର ବରଷ ହସେ ରତିୱାର କା ପଚାଶ ଦେୟାର ପିଛୁ ୟହୁଦୀ ମନୁଷ୍ୟ ପିନ୍ତେକୁସ ନାଓର ଏକ ମହତ୍ୱପୂର୍ଣ୍ଣ ଦେରୋଲା ମନାୟା ଦେଥେ ପିନ୍ତେକୁସ ହସୋ ବେଲା ଥିଓ ଯେତେ ୟହୁଦୀ ମନୁଷ୍ୟ ଗେଉଁର କଟାଇଲା ମନାୟା ଦେଥେ ପୁରା ସଂସାର କା ୟହୁଦୀ ମନୁଷ୍ୟ ପିନ୍ତେକୁସର ଦେରୋଲା କଠା ମନାୟା ମେତେଇଏ ୟରୁସଲେମକେ ଆସିଥିଏ ଅତାଦୁ ବରଷ ପିନ୍ତେକୁସ ମନାୟାନର ବେଲା ଯୀଶୁର ସ୍ୱର୍ଗକେ ନାଶନକା ଲଗଭଗ ଏକ ସପ୍ତାହ କା ପିଛୁ ଆସିଥିଓ ଯେତେ ସେ ବିଶ୍ୱାସୀ ମନୁଷ୍ୟ ଏକ ସାଥ କଠା ଥେ ତେ ଜୁନ୍ ଗରେ ହତନେ ଥେ ଅଚାନକ ଅସୋ ତେଜ ବାଗୁର କାଦେ ବରିଉଦୋ ତେ ଆଗ୍ର ଲଫ୍ଟ ହର ଯଅ ଦେଖନୁସିଆ କି ତା ସେ ବିଶ୍ୱାସୀ ହରର ମୁଟକାଂ ହର ଗାଛ ପ୍ରକଟ ଫିରୁଦୋ ହତନେ ସେ ଗାଛ ପବିତ୍ର ଆତ୍ମା ଆସୁଦୋ ଆଇ ହତନରିଏ ଆଇକ ଭାଷା ହରକେ ପରମାତ୍ମାର ସ୍ତୁତି କରୁଦୋ ହଇ ହସ ଭାଷା ହରିଥିଓ ଜିଲ୍ଲା ବଲ୍ମେ ତେଇଏ ହତନରିଲା ପବିତ୍ର ଆତ୍ମା ଏ ସକ୍ଷମ କରୁନ୍ଦିଓ ଯେତେ ୟରୁସଲେମକେ ଥାକ୍ଦେ ସେ ମନୁଷ୍ୟ ଏ ହସ କାଦଲା ଶୁଣୁଦୋ ତେ ହତନେ ବିଡ଼ର ରୁକେ ହଇ ଶ୍ୟାମେ ତେଇଏ କଠା ଆସୁନ୍ଦେ କି ଫିରେନ୍ଥିଓ ହତନରି ଏ ବିଶ୍ୱାସ ହଲା ପରମାତ୍ମା ଏ କରୁଦୋ ବଡ଼ ବଡ଼ କାମ ହରର ଘୋଷଣା କର୍ନ ଶୁଣୁଦୋ ହତନେ ହେରାନ୍ ଥେ କ୍ୟୁ ବୋଲତା ହତନେ ହସ କାମ ହରଲା ଆପ୍ର ଏ ଭାଷା ହରକେ ଶୁଣେନ୍ଥେ ହତେନ ମାସକେ ଆଇକିଆ ମନୁଷ୍ୟ ଏ ବୋଲୁଦ କି ହସ ଚେଲା ହରି ନଶାକେ ଥେ ପର ପତରସ ଉଜ ଫିରୁଦୋ ଆଇ ହତେନଲା ବୋଲୁଦ ମେର ବାତେ ଶୁଣୁ ହଇ ମନୁଷ୍ୟ ନଶାକେ ନୁଆ ହଜର ବଜାଏ ଜି ତମରି ସାଇନ୍ସ ହସ ହସ ଇସ୍ ଜୁନ୍ ୟୁଅଲ ଭବିଷ୍ୟ ଜାନ୍ଦସ୍ୟା ଏ ବୋଲୁଦ ଥିଓ କି ଫିରେନ୍ସ ପରମାତ୍ମା ଏ ବୋଲୁଦ ଆଖିର ଦିଆରକେ ହଁ ଆପ୍ର ଆତ୍ମା ତମର ଗାସ ବେଶୁ ହେ ଇସ୍ରାଏଲି ମନୁଷ୍ୟ ଯୀଶୁ ଏକ ହୟ ମାନୁଷ ଥିଓ ଜୁନେ ହଇ ଦେଖାମେ ତେଇଏ କି ହସ କୁନ୍ ଥିଓ ବାଦ ଅନୋଖା କାମ କରିଥିଓ ହତେନେ ପରମାତ୍ମାର ସାମର୍ଥ୍ୟ ବାଦ ଅଦ୍ଭୁତ କାମ ହରିଲା କରିଥିଓ ତମରି ହଇ ଜାନ୍ଦେଶ କ୍ୟୁ ବୋଲତା ତମରି ଏ ହଇ କାମ ହଲା ଦେଖିସ୍ ପର ତମରି ଏ ହତିନ୍ଲା କୁସ୍ ଗାଛ ଚଢ଼ାଯାଉଦ ଯୀଶୁ ମରୁଦ ପର ପରମାତ୍ମା ଏ ହତିନ୍ଲା ମରୁଦ ହର ମାସକା ଜିଉଦ କରୁଦ ହଜେ ହସ ବାତେଲା ପୁରା କରୁଦ ଜିଲ୍ଲା ଏକ ଭବିଷ୍ୟ ଜାନ୍ଦେସିଆ ଏ ଲିଖୁଦ ଥିଓ ତୁ ଆପ୍ର ପବିତ୍ର ମାନୁଷଲା କବରକେ କିସ୍ମେ ନେଦେନ୍ଦ ତୁମରି ଗୁହାଇସ କି ପରମାତ୍ମା ଏ ଯୀଶୁଲା ଫିରି ଜିଉଦ କରୁଦୋସ୍ ପରମାତ୍ମା ବା ଏ ଯୀଶୁଲା ଆପ୍ର ଜାଖନ ବିଲେ ବେଶାଇ ହତିନ୍ଲା ଆଦର ଦେଉଦୋସ୍ ଆଇ ଯୀଶୁ ଏ ତୁମର ତେଇଏ ପବିତ୍ର ଆତ୍ମା ବେଜୁଦୋସ୍ ଯେଉଁ କି ହତିନିଏ ୱାଇଦା କରୁଦ ଥିଓ କି ହସ ବେଜେସ୍ ପବିତ୍ର ଆତ୍ମା ଏ ହସ କାମ ହଲା ଫିର୍ମେ ଡେନ୍ସ ଜିଲ୍ଲା ତୁମରି ସାଇନ୍ ଆଇ ଚୁନେସ ତୁମରି ଅସ ମାନୁଷ ଯୀଶୁଲା କ୍ରୁଶ ଗାସ ଚଢ଼ାଇ ମାରୁଦ ପର ପାକାଏ ଜାନ କି ପରମାତ୍ମା ଯୀଶୁଲା ସେବ ଚିଜ ହର ଗାସ ପ୍ରଭୁ ସି ମସିହ ଦୁଇଏ ମନାଯାଉଦସ୍ ପତରସର ସୁନ୍ଦେଶିଆ ମାନୁଷା ହତିନେ ବୋଲୁଦ ବାତେହର କା ବିତେସେ ହିଲୁନ୍ଦେ ଥେ ହତିର ତେଇଏ ହତନରିଏ ପତରସି ଚେଲା ହର କା ପୁସୁନ୍ଦ ଏ ବାଇହରି ହାମଲା କି କର୍ନ ଚାହଦ ପତ୍ରସେ ହତେନ୍ଲା ଜବାବ ଦେଉଦ କାମର ମାଜକା ସେବେ ଆପ୍ର ପାପ ହର ର ତେଇଏ ପଶ୍ଚାତାପ କର ତାକି ପରମାତ୍ମା ତମର ପାପ ହର୍ଲା ମାଫ କରେସ୍ ଆଇ ଯୀଶୁ ମସିହ ର ନାଓକା ବତିସ୍ମା ମାଙ୍ଗ ତେ ହସ ତମର୍ଲା ବରଦାନ ର ରୁକେ ପବିତ୍ର ଆତ୍ମା ବି ଦିଏସ୍ ପତ୍ରସ ଏ ଜି ବୋଲୁଦ ହତିଜ ଗାଛ ଲଗଭଗ ତିନ ହଜାର ମନୁଷ୍ୟ ଏ ବିଶ୍ୱାସ କରୁଦ ଆଇ ଯୀଶୁ ର ଚେଲା ହରି ଫିରୁଦେ ହତନରି ଏ ବତିସ୍ମା ମାଙ୍ଗୁଦ ଆଇ ୟରୁସଲେମ ର କଲେସିଆ ର ହିସା ଫିରୁଦେ ଯେତେ ପେରିତ ହରିଏ ହତେନ୍ଲା ଶିକ୍ଷା ହରି ଦେଉଦ ତେ ବିଶ୍ୱାସୀ ହରିଏ ଲଗାତାର ଶୁଣୁଦ ହତେନେ ଅକ୍ଷର ରିପିଟ ହତେନେ ଅକ୍ଷର ବେଠି ନେଥିଏ ଆଇ କଠା ଖାଉ ଖାନେଥିଏ ଆଇ ହତନରିଏ ଅକ୍ଷର ଏକ ଆଇକର ତେଇଏ ପ୍ରାର୍ଥନା କରୁଦ ହତନରିଏ କଠା ଫିରି ପରମାତ୍ମାର ଆରାଧନା କରୁଦ ଆଇ ଯିବି ହତେନ ଗାସେ ଥିଓ ହତନରିଏ ଆପୁମାସ ବାଣ୍ଠିଉଦେ ନଗରର ହରେକ ମାନୁଷ ହତେନ୍ର ତେଇଏ ବଲ ସୋଚ ଜାଗଦ ଥିଓ ହର ଦିଆର ବାଦକ ବାଦୁ ମାନୁଷ୍ୟ ବିଶ୍ୱାସୀ ଫିରେନ୍ ଥାକୁଦେ।